ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ବୋହୂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବେ ଆଶୀର୍ବାଦ କରିଛନ୍ତି ତାଙ୍କ ଶ୍ୱଶୁର। ତେବେ ସୁସ୍ଥ ହୋଇ ଶ୍ୱଶୁର ଘରକୁ ଫେରିବା ପରେ ତେବେ ବର୍ଷା ପ୍ରିୟଦର୍ଶିନୀ ଦୌଡ଼ି ଆସିଥିଲେ ତାଙ୍କ ଶାଶୁ ଘରକୁ ଏବଂ ଫ୍ରେଣ୍ଡ, ଶାଶୁ ଘରକୁ ଆସି ତାଙ୍କ ଶ୍ୱଶୁରଙ୍କୁ ସେ ଦେଖା କରିଥିଲେ ଏବଂ ଫ୍ରେଣ୍ଡସ୍, ତାଙ୍କ ଦେହର ହାଲଚାଲ ମଧ୍ୟ ପଚାରିଥିଲେ। ତେବେ ଆଜି ବର୍ତ୍ତମାନ ଏମିତି କିଛି ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି, ତେବେ ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶ୍ୱଶୁରଙ୍କୁ ଗୋଡ଼ ତଳେ ମୁଣ୍ଡିଆ ମାରିବା ସହିତ ତେବେ ତାଙ୍କୁ ଦେଖି ଟିକେ ଭାବବିହ୍ୱଳ ସେ ହୋଇପଡ଼ିଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଶ୍ୱଶୁର ମଧ୍ୟ ତାଙ୍କୁ ଆଶୀର୍ବାଦ କରୁଥିବାର ନଜର ଆସିଛନ୍ତି। ତେବେ ଏମିତି କିଛି ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ ସମ୍ପର୍କକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ତେବେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶାଶୁଘରକୁ ଯିବାର ଖବର ପାଇବା ପରେ ଏବେ ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ଏବେ ଚାହୁଁଛନ୍ତି କି ବର୍ଷା ଏବଂ ଅନୁଭବ ତେବେ ସେମାନେ ଏକାଠି ହୋଇଯାଆନ୍ତୁ ବୋଲି। ତେବେ ଏମିତି କିଛି ଆଗକୁ ହେବ ନାହିଁ ବୋଲି ଅନୁଭବ ମହାନ୍ତି ସୂଚନା ଦେଇସାରିଥିବା ବେଳେ ତେବେ ସେ ସବୁଦିନ ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଅଲଗା ହେବା ପାଇଁ ସେ ନିଷ୍ପତ୍ତି ବର୍ତ୍ତମାନ ନେଇସାରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ସେ ଗୋଟେ ଭଲ ବୋହୂ ହୋଇପାରିଛନ୍ତି, ସେ ଗୋଟେ ଭଲ ସ୍ତ୍ରୀ ନୁହଁ ବୋଲି ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି କହିସାରିଛନ୍ତି। ତେବେ ଏମିତି ଏକ ସମୟରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ତେବେ ସମସ୍ତେ କିନ୍ତୁ ଚାହୁଁଛନ୍ତି ବର୍ଷା ଏବଂ ଅନୁଭବ ଦୁହେଁ ଏକାଠି ହୋଇଯାଆନ୍ତୁ। ତେବେ ଆପଣମାନଙ୍କ ମତରେ ବର୍ଷା ଏବଂ ଅନୁଭବ ଦୁହେଁ ଏକାଠି ରହିବା ଉଚିତ ନା ଅଲଗା ହୋଇଯିବା ଉଚିତ? ତେବେ ଆପଣମାନଙ୍କର କଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।